ଝାରମୁଣ୍ଡା ଯମୁନା ନାକିଠାରେ ତିଆରି ଚାଲିଛି କୋଏଲ ବ୍ରିଜ। ଏ ବ୍ରିଜ ହେଲେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ ରାଉରକେଲା ମାତ୍ର 10 ମିନିଟର ରାସ୍ତା ହୋଇଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଏହି ଅଞ୍ଚଳର ଲୋକେ ସୁବିଧା ପାଇବେ। କିନ୍ତୁ 2020ରୁ କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। 2022ରେ କାମ ସରିବା କଥା, କିନ୍ତୁ ଏବେ ଯାଏଁ ସରିନାହିଁ କାମ। ରାଉରକେଲା ରାସ୍ତା ଓ ଗୃହ ନିର୍ମାଣ ପକ୍ଷରୁ କୋଏଲ ବ୍ରିଜ୍ର କାମ ହାତକୁ ନିଆଯାଇଥିଲା। ଏହାର ବ୍ୟୟବରାଦ କରାଯାଇଥିଲା 28,85,7,595 ଟଙ୍କା। ଆଜ୍ଞା, ତ ସେ ତ ବହୁତ ଦିନ 2022ରୁ ଷ୍ଟାର୍ଟ ହେଲା କାମ, କ୍ଲିୟର ଦେବା କଥା। ଆଜି ହକିରେ ବି ଦେବା କଥା ଦେଲେନି, 2024 ଆସିକି 23 ସରିଲାଣି, ତା ପାଇଁ ବି ହେଇପାରୁନି ଆଜ୍ଞା। ଏ କାମ ପବ୍ଲିକ ବହୁତ ହଇରାଣ ହେଉଛନ୍ତି ଜାଗାରେ, ଆମେ କ'ଣ କରିପାରିବୁ ଆଉ ଆଜ୍ଞା। 20 କିଲୋମିଟର କମ୍ ସେ ଆମକୁ ବୁଲିବାକୁ ପଡ଼ୁଛି, କୌଣସି ମେଡ଼ିକାଲ କେସ୍ ବେସ୍ ହେଲେ ବହୁତ ଅସୁବିଧା ହେଉଛି, ବାଟରେ ଡେଟ୍ ବି ହେଇଯାଉଛନ୍ତି। ଯଦି ବ୍ରିଜ୍ ଟାଇମଲି ସରିବନି, ଲୋକ ଯେଉଁ ଆଶା ରଖିଛନ୍ତି, ବାର ବାର କମିଟମେଣ୍ଟ, କୋଏଲ ବ୍ୟାରେଜ୍ ବି ବାର ବାର କମିଟମେଣ୍ଟ କଲେ, ଆଉ କୋଏଲ ବ୍ୟାରେଜ୍ ଆଜି ଆରମ୍ଭ ହେଇପାରିଲାନି କାମ। ଯେଉଁ କାମ ଆଉ କୋଏଲ ଯେଉଁ ବ୍ରିଜ୍ଟା କରୁଛନ୍ତି, ବ୍ରିଜ୍ ଟାଇମଲି ନସରିବ ତା'ର ମୂଲ୍ୟ ବି କିଛି ନାହିଁ। ପୁଣି ଏବେ ମୁଁ ଶୁଣିଛି ମାର୍ଚ୍ଚ 2024ରେ ସାରିବେ, ଏ ବି ଧୂଆମାଣ ହେଇଥାଇପାରେ ଯେ ଇଲେକ୍ସନ୍ ମୁଣ୍ଡ ଉପରେ ଅଛି। ତେଣୁ 2024ରେ ଆମେ ଗୋଟେ ଘୋଷଣା କରିଦେଲୁ, 2024 ମାର୍ଚ୍ଚରେ ସାରିବୁ। ତେଣୁ ଏ ଭରସା ନାହିଁ ସରକାର ଉପରେ। କାମ ଡେରି ପାଇଁ ଏହି ଅଞ୍ଚଳର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଜୀବନ ମଧ୍ୟ ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି କୋଏଲ ବ୍ରିଜ୍ ପାଇଁ ପ୍ରାୟ 13 ପିଲରର ବ୍ୟବସ୍ଥା ହୋଇଛି। ପ୍ରାୟ 300 ମିଟରର କମ୍ ବ୍ରିଜ୍କୁ ଲାଗିଲାଣି ପ୍ରାୟ 3 ବର୍ଷର ସମୟ। ବିଭାଗୀୟ ଅଧିକାରୀ କହୁଛନ୍ତି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ କାମ ବିଳମ୍ବ ହେଉଛି। ଆସନ୍ତା 2024 ମାର୍ଚ୍ଚ ସୁଦ୍ଧା କାମ ସରିଯିବ କହିଛନ୍ତି ବିଭାଗୀୟ ଅଧିକାରୀ। କୋଏଲ ବ୍ରିଜ୍ଟା ଯେଉଁ ଜାଗାରେ ହୋଇଛି, ଆକ୍ଚୁଆଲି ଆମେ ଯେତେବେଳେ ହାଇଡ୍ରୋଲିକ ପାର୍ଟିକୁଲାର ଟେକ୍ନିକାଲ ଜିନିଷ ଅଛି, ହାଇଡ୍ରୋଲିକ ପାର୍ଟିକୁଲାର ଆମେ ଗୋଟେ ସିଙ୍ଗିଲ ବୋରିଂ ନେଇକରି ହାଇଡ୍ରୋଲିକ ପାର୍ଟିକୁଲାର କରି ଡିଜାଇନ୍ କରୁ। ବର୍ତ୍ତମାନ କନଫର୍ମେଟିଂ ବୋରିଂ ହେଲା ପରେ, ଯେତେବେଳେ ଟେଣ୍ଡର ପାଇଯାଏ, କନଫର୍ମେଟିଂ କରିକି ଡିଜାଇନ୍ ହୁଏ ହେଲା ପରେ ଦେଖାଯାଉଛି ବର୍ତ୍ତମାନ ଗୋଟେ ଗୋଟେ ପିଅର୍ରେ 30 ମିଟର ପର୍ଯ୍ୟନ୍ତ ଆମକୁ ୱେଲ୍ ସିଙ୍କିଂ କରିବାକୁ କରୁଛି। 30 ମିଟର ବୋଲେ 100 ଫିଟ୍ ବୋଲେ ତାକୁ ୱେଲ୍ ସିଙ୍କିଂ ଲାଗି ଆପଣଙ୍କର ଲେବରରେ କରାଯିବ ମାନୁଆଲି, ସେଟା କେରଲରୁ ଗ୍ରୁପ୍ ଆସୁଛନ୍ତି, ଗୋଟେ ଗୋଟେ ୱେଲ୍ ସିଙ୍କିଂରେ 4-4 ଲାଗିଛି, ତ ତାକୁ 30 ମିଟର ଗୋଟେ ଗୋଟେ ଜାଗାରେ କଲାବେଳକୁ ସମୟ ଲାଗୁଛି। ଆମେ ଜେନେରାଲି 8 ମିଟରରୁ 10 ମିଟର ହୁଏ, ଜେନେରାଲ ଦିସ୍ ଇଜ୍ କନସେପ୍ଟ। ବର୍ତ୍ତମାନ 30 ମିଟର ହେଲାବେଳକୁ ଆପଣ ସେ ହିସାବ କରନ୍ତୁ, ସେ ଯେତିକି ଡେପ୍ଥ ଯିବ ସେତିକି ସମୟ ଲାଗିବ, ସେଇଥିପାଇଁ ସମୟ ଲାଗୁଛି। ଫିର୍ ବି ଆମେ ଟାର୍ଗେଟ୍ ରଖିଛୁ ତାକୁ ନେକ୍ସଟ ଆପଣଙ୍କର ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ ତାକୁ ଥ୍ରୋ କରିଦେବୁ। 2022 ସୁଦ୍ଧା କାମ ସରିବା କଥା, କିନ୍ତୁ ବର୍ଷେ ପୁରି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସରିନି କାମ। କୁହାଯାଇଥିଲା ହକି ବିଶ୍ୱକପ୍ ସୁଦ୍ଧା କାମ ସରିଯିବ, କାମ କେବେ ସରିବ ଆଉ ଏ ଅଞ୍ଚଳର ଲୋକେ କେବେ ପାଇବେ ସୁବିଧା, ତାକୁ ନେଇ ଉଠିଛି ପ୍ରଶ୍ନ। ରାଉରକେଲାରୁ ରବି ଦାସଙ୍କ ସହ ସସ୍ମିତା ପୁଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।